ଖାଇବାରୁ ହଠାତ୍ ଏମିତି ଧୂଆଁ କାଇଁ ବାହାରିଲା ଜାଣିବାକୁ ଚାହୁଁଛନ୍ତି କି? ଭିଡିଓଟା ଶେଷ ଯାଏଁ ଦେଖନ୍ତୁ। ତ ଏଠି ମୁଁ ସକାଳୁ ସକାଳୁ ଉଠି ଯାଇଥିଲି ଆଉ ମୋ ବେଡକୁ ମୁଁ ଏମିତି ଚୁଟକି ମାରିକି ସଜାଡ଼ି ଦେଇଥିଲି। ଦେଖିଲି ତ ମୁଁ କଣ କରିପାରେ। ତାପରେ ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଏବେ ନୂଆ ନୂଆ ଆମ୍ଲା ଜୁସ୍ ପିଇବା ଷ୍ଟାର୍ଟ କରିଛି, ତ ସେଟାକୁ ପିଉଥିଲି। କିନ୍ତୁ ଆମ୍ଲା ଜୁସ୍ ପିଇକି ଲାଭ ବା କଣ, ଯେତେବେଳେ ମୁଁ ଖାଇବା ହିଁ ହେଲ୍ଦି ହେଇପାରୁନି। ସେ ଯାହା ବି ହଉ, ଖାଇ ପିଇ ଦେଇକି ମୁଁ କଲେଜ ପାଇଁ ରେଡି ହେଇଯାଇଥିଲି। ଆଉ ଆଜି ମୋର ଡେରି ହେଇଯାଇଥିଲା। କୋଉ ଦିନ ମୋର ଶୀଘ୍ର ହୁଏ କି? ଡେରି ହିଁ ତ ହୁଏ ସବୁବେଳେ। ଲଞ୍ଚ ବ୍ରେକରେ ଆଜି ପୁଣି ମିଠା ଖାଇବାକୁ ଇଚ୍ଛା ହେଇଥିଲା, ତ ମୁଁ ଏଇଟା ଚକୋଲେଟ ମୁସଟା ଆଣିକି ଖାଇଥିଲି। ଆଉ ଆଜି ଆମର ପ୍ରାକ୍ଟିକାଲରେ ଆକ୍ଚୁଆଲି ଏଟା ସିଜଲିଂ ପ୍ରିପେୟାର ହଉଥିଲା, ତ ସେଇଟାରୁ ହିଁ ଏମିତି ଏକ ଧୂଆଁ ବାହାରୁଥିଲା। ଯେହେତୁ ଆଜି ସବୁ ନନଭେଜ ହେଇଥିଲା, ତ ଏମାନଙ୍କର ତ ରଜ, ଆଉ ମୁଁ ଯେହେତୁ ନନଭେଜ ଖାଇନି, ମୁଁ ତ ଭକୁଆ ଭଳିଆ ଛିଡା ହେଇକି ଆଙ୍କୁ ଖାଲି ଦେଖୁଥିଲି। ଆଉ ସେ ସବୁ ସାରିକି ଘରେ ଆସିକି ପହଞ୍ଚୁ ପହଞ୍ଚୁ ଲିଟରାଲି ମୋର 6ଟା ବାଜି ଯାଇଥିଲା। ମାନେ ସନ୍ଧ୍ୟା 6ଟାରେ ମୁଁ ଆସିକି ଘରେ ପହଞ୍ଚିଲି। ବହୁତ ଟାୟାର୍ଡ ହେଇଯାଇଥିଲି। ଆଉ ଏଠି ଝଟପଟ ଫ୍ରେଶ ହେଇକି ମୋ ପାଇଁ କଫି ବନେଇକି ନେଇକି ଆସିଥିଲି। ପିଇଲା ପରେ ତ ଏତେ ରିଲାକ୍ସ ଲାଗିଲା ମତେ। ତାପରେ ଡିନର କରିକି ମୁଁ ଶୋଇ ପଡିଥିଲି। ଆଉ ଡିନରରେ ଏଇ ସବୁ ଆଇଟମ ହେଇଥିଲା ଆମର। ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରନ୍ତୁ। ଓକେ, ବାଏ।